ସୋସିଆଲ ମିଡିଆରେ ଏବେ ଏକ ଭୟଙ୍କର ଭିଡିଓ ଭାଇରାଲ ହେବାରେ ଲାଗିଛି। ଆପଣ ପାଣି ତଳେ କୁମ୍ଭୀରକୁ ରହୁଥିବାର ଦେଖିଥିବେ, କିନ୍ତୁ ଏହି ଭିଡିଓରେ କୁମ୍ଭୀର ଘରର ଚଟାଣ ତଳେ ଲୁଚି ରହିଥିବାର ଦେଖିବାକୁ ମିଳୁଛି। କୁମ୍ଭୀର ପରି ଭୟାନକ ଜୀବ ନଦୀ, ପୁଷ୍କରିଣୀ କିମ୍ବା କେବେ କେବେ ଭୂମି ତଳେ ରହିଥାନ୍ତି। କିନ୍ତୁ କେବେ ଏପରି ହୋଇଛି କି ଆପଣ ନିଜ ଘରେ ଆରାମରେ ବସିଛନ୍ତି ଆଉ ଅଚାନକ କେଉଁଠାରୁ ଏକ କୁମ୍ଭୀର ବାହାରି ଆପଣଙ୍କ ସାମ୍ନାକୁ ଆସିଯିବ? ଇନଷ୍ଟାଗ୍ରାମରେ ଭାଇରାଲ ହେଉଥିବା ଏପରି ଏକ ଭିଡିଓ ଆପଣଙ୍କ ହୋସ୍ ଉଡ଼ାଇଦେବ। ଏହି ଭିଡିଓରେ ଦେଖିବାକୁ ମିଳୁଛି, ଏକ କୁମ୍ଭୀର ଭୂମି ଫଟାଇ ବାହାରକୁ ଆସୁଛି ଓ କିଛି ଲୋକ ହତିଆର ମାଧ୍ୟମରେ ତାକୁ ଅଟକାଇବାକୁ ଚେଷ୍ଟା କରୁଛନ୍ତି। ତେବେ କେବଳ ଗୋଟାଏ କୁମ୍ଭୀର ନୁହେଁ, ଗୋଟାଏ ପଛରେ ଆଉ ଦୁଇଟି ମଧ୍ୟ କ୍ରମାନ୍ୱୟରେ ବାହାରକୁ ଆସୁଥିବା ଦେଖିବାକୁ ମିଳୁଛି। ତେବେ ଏହି ଭିଡିଓଟି ଆମ ଦେଶର କେଉଁ ଏକ ରାଜ୍ୟର ବୋଲି କୁହାଯାଉଛି। ଏହି ଲୋକମାନଙ୍କୁ ଘରର ଚଟାଣ ତଳୁ କିଛି ବିଚିତ୍ର ସ୍ୱର ଆସୁଥିବାର ଶୁଣାଯାଇଥିଲା। ଏପରି ଜଣାଯାଉଥିଲା ଯେ ଯେପରି ଦୁଇଟି ପ୍ରାଣୀ ମାଟି ତଳେ ପରସ୍ପର ସହିତ ଲଢୁଛନ୍ତି, କିନ୍ତୁ ଚଟାଣ ପ୍ଲାଷ୍ଟର ହୋଇଥିବାରୁ କିଛି କରାଯାଇ ପାରୁନଥିଲା। କିନ୍ତୁ ଗୋଟାଏ ଜାଗାରେ ଏହି ପ୍ଲାଷ୍ଟର ଭାଙ୍ଗି ଯାଇଥିଲା। ଏହି ଭଙ୍ଗା ପ୍ଲାଷ୍ଟର ଦେଇ ଲୋକମାନେ ଯେତେବେଳେ ଚାହିଁଥିଲେ, ସେତେବେଳେ ଯାହା ଦେଖିଥିଲେ ସେଥିରେ ସେମାନଙ୍କ ହୋସ୍ ଉଡ଼ିଯାଇଥିଲା। ପ୍ଲାଷ୍ଟର ତଳେ ତିନୋଟି କୁମ୍ଭୀର ଫସି ରହିଥିବାର ଦେଖିବାକୁ ମିଳିଥିଲା। ଏହାପରେ ଘର ଲୋକ ଯେତେବେଳେ ପ୍ଲାଷ୍ଟର ଭାଙ୍ଗିଥିଲେ, ସେତେବେଳେ ଗୋଟାଏ ପରେ ଗୋଟାଏ ତିନୋଟି କୁମ୍ଭୀର ବାହାରକୁ ଆସିବାରେ ଲାଗିଥିଲେ। ଏହା ଦେଖି ନିକଟରେ ଜମା ହୋଇଥିବା ଲୋକମାନେ ଭୟରେ ଚିତ୍କାର କରିଥିଲେ। ଏହି ଭିଡିଓ ଇନଷ୍ଟାଗ୍ରାମ @mksinfo.official ଆକାଉଣ୍ଟରେ ସେୟାର କରାଯାଇଛି। ଭିଡିଓଟିକୁ ଲକ୍ଷରୁ ଅଧିକ ଥର ଦେଖି ସାରିଲାଣି ଓ ଏହା ଉପରେ ଲୋକମାନେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଇଛନ୍ତି। କେହି କେହି ଲେଖିଛନ୍ତି, ଭଲ ଭାବରେ ଖୋଳିକି ଦେଖ, କାଳେ ଆଉ କେଉଁଠି କୁମ୍ଭୀର ଲୁଚିଥିବେ। ବ୍ୟୁରୋ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।